ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ଆପଣମାନଙ୍କର ଓଡ଼ିଆ ଟାକୁ ବୋଲି ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ କମ୍ ଦିନ ମୋର 500 ସବସ୍କ୍ରାଇବର ପୂରଣ କରିଥିବାରୁ। ଆଜି ମୁଁ ଶିଖେଇବି କେଉଁ ଆପ୍ରେ ଆପଣ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଲଙ୍ଗ୍ ଭିଡ଼ିଓ ହେଉ କିମ୍ବା ସର୍ଟସ୍ ଭିଡ଼ିଓ ହେଉ କିମ୍ବା ବ୍ଲଗ୍, ଯେଉଁ ଭିଡ଼ିଓ ବି ହେଉ, ଆପଣ କେଉଁ ଆପ୍ରେ ଏଡ଼ିଟିଂ କରିପାରିବେ, ଯେଉଁଥିରେ କି ଆପଣ ଭିଡ଼ିଓ ବହୁତ କ୍ୱାଲିଟିରେ ଆଉ ବହୁତ ଭଲ ଭିଡ଼ିଓ ଏଡ଼ିଟିଂ ହେବ। ତ ଚାଲ ଆରମ୍ଭ କରିବା ଭିଡ଼ିଓକୁ ଜମା ସ୍କିପ୍ ନ କରିକି। ପ୍ରଥମ ଆପ୍ ହେଉଛି ଭିଏନ୍, ଯେଉଁଟାକି ବିନା ଇଣ୍ଟରନେଟ୍ରେ ବି ଚାଲିବ ଆଉ ଆପଣ ଫୋନ୍ ଆରାମରେ ଡାଉନଲୋଡ଼ ହେଇଯିବ, ପ୍ଲେ ଷ୍ଟୋରରେ ବି ଆପଣ ମିଳିଯାଉଛି। ତ ଶୀଘ୍ର ଭିଏନ୍ ଆପ୍ ଡାଉନଲୋଡ଼ କରନ୍ତୁ। ତା ଦେହରେ ବିନା ଇଣ୍ଟରନେଟ୍ରେ ଆପଣ ଛୋଟ ମିନି ବ୍ଲଗ୍ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ଆରାମରେ ଆପଣ ଏଡ଼ିଟିଂ କରିପାରିବେ ବିନା କିଛି ନେଟୱାର୍କ ଇସ୍ୟୁରେ। ସେକେଣ୍ଡରେ ଅଛି ଆମର କ୍ୟାପକଟ୍, ଯେଉଁଠିକି ଆପଣଙ୍କ ଡାଉନଲୋଡ଼ ଭିଡ଼ିଓ ମୁଁ ନିଆଯାଇଛି। ଆପଣ ଜଲ୍ଦି ଯାଇକି ମୋ ୟୁଟ୍ୟୁବ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିଦିଅନ୍ତୁ ଆଉ କ୍ୟାପକଟ୍ ଡାଉନଲୋଡ଼ କରନ୍ତୁ। ଆଉ କ୍ୟାପକଟ୍ରେ ବି ବହୁତ ଫିଚର୍ ମିଳିଯାଉଛି। ହେଲେ କିନ୍ତୁ ସେ ଚାଲୁନି ବୋଲି, ଆପଣଙ୍କୁ ଇଣ୍ଡିଆରେ ଚାଲୁନି ବୋଲି ଆପଣ ଭିପିଏନ୍ ଲଗାଇବାକୁ ପଡ଼ିବ। ଭିପିଏନ୍ ଲଗାଇ ସାରିଲା ପରେ ଆପଣ ବି ବହୁତ ଭଲ ଭାବରେ କ୍ୟାପକଟ୍ରେ ଏଡ଼ିଟିଂ କରିପାରିବେ ନିଜ ଭିଡ଼ିଓକୁ, ଲଙ୍ଗ୍ ଭିଡ଼ିଓ କି ସର୍ଟସ୍ ଭିଡ଼ିଓ ହଉ। ସବୁ ପ୍ରକାର ଫିଚର୍ ମିଳିଯାଉଛି ଆଉ ସବୁ ପ୍ରକାର ଇଫେକ୍ଟ ସହିତ ଫିଲ୍ଟର ବି ମିଳିଯାଉଛି। ଆପଣ ଏଇ ଦୁଇଟି ଆପ୍ ଭିତରୁ ଯେଉଁଟା ବି ୟୁଜ୍ କରନ୍ତୁ, ଆପଣଙ୍କ ଏଡ଼ିଟିଂ ପାଇଁ ବହୁତ ଭଲ ହେବ। ତ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ କହିବେ। ଆଉ ଆର ଭିଡ଼ିଓ ପାଇଁ କମେଣ୍ଟ କରିଦେବେ, କେମିତି କ'ଣ କ୍ୟାପକଟ୍ ଏଡ଼ିଟିଂ କରନ୍ତି ହାଇ ଲେଖିବେ। ମୁଁ ଆର ଭିଡ଼ିଓ କ୍ୟାପକଟ୍ କେମିତି କ'ଣ ଏଡ଼ିଟିଂ କରନ୍ତି ଶିଖେଇବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।